ଯେଉଁଠି କୁକୁର ସେଇଠି ମଣିଷ, ଉଭୟ ମଣିଷ ଏବଂ କୁକୁରଙ୍କ ପାଇଁ ଏ ସ୍କୁଲ ବାରଣ୍ଡା ହିଁ ସାହାରା। କପ୍ତିପଦା ବ୍ଲକ ପଦାଘାଟ ଗାଁର ଏ ଚିତ୍ର। ପକ୍କା ଘର ନଥିବାରୁ ଗାଁର ରାଧା ଦେଇ ସ୍କୁଲ ବାରଣ୍ଡାରେ କାଟୁଛନ୍ତି ଜୀବନ। ବିବାହ ପରେ ପିଲାଛୁଆ ନ ହେବାରୁ ରାଧାଙ୍କ ସ୍ୱାମୀ ଛାଡ଼ି ଚାଲିଗଲା। ବାପାଙ୍କ ପାଖରେ ରହୁଥିଲେ ରାଧା। ବାପା ଆରପାରିକୁ ଚାଲିଯିବା ପରେ ଏବେ ଏକା ପଡ଼ିଯାଇଛନ୍ତି ସେ। ବାପା ରହୁଥିବା ଚାଳଛପର ଘର ଭାଙ୍ଗିଯିବା ପରେ ସ୍କୁଲ ବାରଣ୍ଡାକୁ ଆସିଯାଇଛନ୍ତି। ଏଇଠି ରୋଷେଇ, ଖିଆପିଆ ଏବଂ ଶୋଇବା। ଘର ନାହିଁ, ଛଅ ସାତ ଆଠ ମାସ ତର ହବ, ଚଳିମି କେମିତି? କାମ ଦାମ କରିକି ଚଳୁଛୁ। ରେସନ ଅଛି ଯେ ଚାଉଳ ପାଉନି। ମୁଁ ବାପା ସାଙ୍ଗର ଏକା ସାଙ୍ଗେ ରହିଥିଲି ନା, ଦେଖି କହୁଛୁ ତ ତୋର ଆଧାର ନାହିଁ, ଆଧାର ଦୋଷର ମୁଁ ପାଉନି ଚାଉଳ, କାହିଁକି ମିଳୁନି ବାବୁ, କେମିତି ଜାଣିମି? ତାଙ୍କର ବର୍ତ୍ତମାନ ବହୁତ ଅସୁବିଧାରେ ଅଛନ୍ତି, ସ୍କୁଲ ବାରଣ୍ଡାରେ ଅଛନ୍ତି। ତାଙ୍କର ଘରଦ୍ୱାର ନାହିଁ, ଭାଙ୍ଗିଯାଇଛି ସମ୍ପୂର୍ଣ୍ଣ ମାତ୍ରାରେ। ତାର ପାଇବାର ଅସକ୍ଷମ କିଛି ତାର ପାଇପାରୁନାହିଁ ଗଭର୍ଣ୍ଣମେଣ୍ଟରୁ। ଆଉ ସେଟା ପାଇଁ ଆମେ କହୁଛି ମାସିକର ତୁରନ୍ତ ଗୋଟେ ଘର ନିହାତି ଆବଶ୍ୟକ। ଆଉ ରେସନ କାର୍ଡ଼ ମଧ୍ୟ ନାହିଁ, ତା ରେସନ କାର୍ଡ଼ ବି ତାକୁ ଦିଆଯାଉ। ସରକାରଙ୍କ ତରଫରୁ ଜଙ୍ଗଲ ଜମି ପଟ୍ଟା ମିଳିଛି, ହେଲେ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିନାହିଁ। ତୁରନ୍ତ ଘରଟି ମିଳିଲେ ନିଶ୍ଚିତରେ ରହିପାରନ୍ତେ ରାଧା। ଏ ବାବଦରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ସେ ମନା କରିଦେଇଛନ୍ତି। ତୁରନ୍ତ ସରକାରୀ ଯୋଜନାରେ ରାଧାଙ୍କୁ ଘର, ରାସନ କାର୍ଡ଼ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ସ୍କୁଲ ରହୁଛନ୍ତି ଆଉ ହେଇଗଲାଣି ଆମର ଏଇ ଛଅ ସାତ ମାସ ଖଣ୍ଡେ ସ୍କୁଲ ରହୁଛନ୍ତି ଆଉ ଘର ଧର ନାହିଁ, ସେଥିପାଇଁ ଏଠି ସ୍କୁଲ ରହିଛନ୍ତି ଆଉ। ସେଟା ଭାଙ୍ଗି ଯାଇଛି ଆଉ ଏଇ ତ ବର୍ଷା ହେଇଗଲାଣି, ସେ ଏଥିପାଇଁ ରହୁଛନ୍ତି ସ୍କୁଲରେ। ତାର ସେ ତାର ଆଧାର ନାହିଁ ବୋଲି ତା ଘର ମିଳୁନି କହୁଛନ୍ତି ଆଉ। ଘର ଖଣ୍ଡେ ମିଳିଲେ ବୃଦ୍ଧା ଜଣକ ଆରାମରେ ରହିପାରନ୍ତେ। ଉଦଳାରୁ ଶଶିକାନ୍ତ ମିଶ୍ର, ନନ୍ଦିଘୋଷ ଟିଭି।